ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଆମେ ବାହାରିଲୁ ପୁରୀ ପୁରୀ ମନ୍ଦିର। ତ ଏବେ ଟାଇମ୍ ହେଲାଣି ପାଞ୍ଚରା 40 ମିନିଟ୍ ହେଇଛି। ସୋ ଆଜି ଆସୁଛି ସ୍ପେଶାଲି ରାମନବମୀ, ଆହୁରି ଗହଳି କିନ୍ତୁ ଚାଲିଛି ସବୁଆଡ଼େ, ରାମ ଭଗବାନଙ୍କର ପ୍ରଚାର ଚାଲିଲାଣି ହେଠି। ସୋ ପୁରା ପୁରୀ ଖାଲି ଅଛି, ଜଗନ୍ନାଥକୁ ଭେଟି ଦେଇ ମିଶିକି ଆଇବା। ସୋ ଏବେ ଆମେ ପହଞ୍ଚିଲୁ ଚନ୍ଦ୍ରଭାଗା। ସୋ ଚନ୍ଦ୍ରଭାଗା ଏଇଠି ଜଗନ୍ନାଥ ଭଗବାନଙ୍କର ଶ୍ୱଶୁର। ସକାଳେ ସକାଳେ ପୁରୀରୁ ଦେଖ ଡାଇରେକ୍ଟ ଥିବ। ବହୁତ ଗରମ ହେଲାଣି, ଆମକୁ ଜଣା ପଡ଼ିବ କ'ଣ ହେଉଛି। ତ ଏଇଟା ଆମ ଟିମ୍ ପୁରା ସବୁ ଯାଉଛନ୍ତି ମିଶିକି। ଏଇଟା ହେଉଛି କୋଣାର୍କ ଟେମ୍ପଲ ପହଞ୍ଚିଲୁ। ଏବେ କୋଣାର୍କ ମନ୍ଦିର ଅଛି, ବ୍ୟାକ୍ ସାଇଡ଼ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼ କୋଣାର୍କ ମନ୍ଦିର ଅଛି।